নমস্কাৰ জয় জগন্নাথ জয়তা দী মই পংকজিনী সমস্ত ছাত্ৰ ছাত্ৰীক এই য়ুটুব চেনেল প্লছ টু এজুকেশ্যন এছপাইৰেণ্টছ স্বাগত আৰু অভিনন্দন জনাওঁ প্লছ টু পৰীক্ষা কিছু নেচন হস্তগত হৈ যা মই ভাবিলে কি তোমাৰ সৈতে চেয়াৰ কৰি নেবি দেখিবা সেই ইনফৰমেচন ক' দেখ পিলা মানে ତୁମେମାନେ ଯେଉଁ ଅପେକ୍ଷାରେ ଥିଲା ଯେ ପ୍ଲସ୍ ଟୁ ପରୀକ୍ଷା ହେବ ନା ନାହିଁ ଓମିକ୍ରନ୍ ପାଇଁ କାଳେ ପରୀକ୍ଷାଟି ବାତିଲ ହୋଇଯିବ ଏହି ସବୁ ଡାଉଟସ୍ର ସମାଧାନ ହୋଇଛି ସି ଏଚ୍ଏସ୍ସି ତରଫରୁ ତୁମର ପରୀକ୍ଷାର ଯେଉଁ ଆରମ୍ଭ ପ୍ରକ୍ରିୟା ଜୋରସୋରରେ ଚାଲିଛି ଏଇ ଯେଉଁ କଟିଙ୍ଗ ଅଛି ପେପର କଟିଂ ଏଥିରୁ ଆମେ ଜାଣିପାରିବା ଯେ প্লছু পৰীক্ষা পাই প্ৰক্ৰিয়া আৰম্ভ হৈ যায় কি প্ৰক্ৰিয়া আৰম্ভ হৈ দেখিবা ঠিক অঁ কৰোনাপৰাই গত বৰ্ষ কোন লেখা কৰোনা গত বৰ্ষ বিনা পৰীক্ষাৰে মেট্ৰিক যুক্ত দুই পৰীক্ষা ফল আছিল কিন্তু চলিত বৰ্ষ মেট্ৰিক পৰীক্ষা নহ'লে মধ্যে তাৰ বদ্ধতি ଫଳ ପାଇଁ ବ୍ୟବସ୍ଥା କରାଯାଇଛି ତୁମ ସମେଟିଭ୍ ୱାନ୍ ସମେଟିଭ୍ ଟୁ ଏହିସବୁ ପରୀକ୍ଷାଗୁଡ଼ାକ ହେଇ କରାଯାଇଛି ସମେଟିଭ୍ ୱାନ୍ ସରି ହୋଇଛି ସମେଟିଭ୍ ଟୁ ମଧ୍ୟ ହେବ ହେଲେ ଯୁକ୍ତ ଦୁଇ ପାଇଁ ସେଭଳି କୌଣସି ବିକଳ୍ପ ବ୍ୟବସ୍ଥା ହୋଇନାହିଁ ସେଇଥିପାଇଁ କୁହାଯାଉଛି ଯେ ଏଥର ଅଫ୍ଲାଇନ୍ ପରୀକ୍ଷା ନିଶ୍ଚିତ ଭାବରେ ହେବ ଇତିମଧ୍ୟରେ ଏହି ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରି ଜାନୁଆରୀ ଶେଷ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି କି କି ନିର୍ଦ୍ଦେଶ ଦିଆଯାଇଛି ଜାନୁଆରୀ ଶେଷ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି କ'ଣ ନିର୍ଦ୍ଦେଶ ଦିଆଯାଇଛି କି ପରୀକ୍ଷା କେନ୍ଦ୍ରର ଛଅଟି ମାନଦଣ୍ଡ ନିର୍ଦ୍ଧାରିତ କରାଯାଇଛି ଯଦି କୌଣସି କଲେଜରେ ବିଦ୍ୟୁତ୍ ସମସ୍ୟା ଅଛି ସେଠାରେ ହେଉଛି ତୁମର ସୋଲାର ବ୍ୟବସ୍ଥା କରାଯିବ ସେହିପରି ଭାବରେ ଛଅଟି ମାନଦଣ୍ଡ ରହିଛି ପରୀକ୍ଷା ପାଇଁ କ'ଣ ସେ ପରୀକ୍ଷା କେନ୍ଦ୍ର ପାଇଁ ଛଅଟି ମାନଦଣ୍ଡ ଯଦି ସେଇ ଛଅଟି ମାନଦଣ୍ଡ ପାର କରିବ ବା ପରୀକ୍ଷା କେନ୍ଦ୍ରରେ ଥିବ ତାହେଲେ ଯେ କଲେଜଟିକୁ ପରୀକ୍ଷା କେନ୍ଦ୍ର ବୋଲି ନିର୍ଦ୍ଧାରିତ କରାଯିବ ନଚେତ୍ ସେ ପରୀକ୍ଷା କେନ୍ଦ୍ରକୁ ବାତିଲ କରାଯିବ ଅନ୍ୟ କଲେଜରେ ପରୀକ୍ଷା ହେବ দেখ পৰীক্ষা কেন্দ্ৰ সুৰক্ষাপাই প্ৰশ্নপত্ৰ উত্তৰখাটা ৰ আইৰ চেষ্টি চি চি কামেৰা ব্যৱস্থা নথিব সেই স্কুলে পৰীক্ষা কেন্দ্ৰ কৰা চি চি টিভি নথিব সঠাই পৰীক্ষা কেন্দ্ৰ কৰা ନାହିଁ ଠିକ୍ ଅଛି ସେହି ଛଅଟି ମାନଦଣ୍ଡ ଦେଖିଦେବା ଆବଶ୍ୟକ ଭିତ୍ତିଭୂମି ସହ ପାଚେରୀ ମୁଖ୍ୟ ଫାଟକ ଓ ସ୍କୁଲ ଫାଟକରେ ଗେଟ୍ ବ୍ୟବସ୍ଥା କରିଡ଼ର୍ ଶ୍ରେଣୀ ଗୃହରେ ସିସି କ୍ୟାମେରା ବିଦ୍ୟୁତ୍ ସଂଯୋଗ ଲାଇଟ୍ ଫ୍ୟାନ୍ ପାଣି ପିଇବା ପାଣି ବ୍ୟବସ୍ଥା ଥିବା ବାଧ୍ୟତାମୂଳକ କରାଯାଇଛି ଏହି ଛଅଟି ଦଣ୍ଡ ନିଶ୍ଚିତ ଭାବରେ ପରୀକ୍ଷା କେନ୍ଦ୍ରରେ ଥିବା ଆବଶ୍ୟକ ଆମ ବିଶେଷଜ୍ଞ ତରଫରୁ ଜଣାଇଛି ଯେ କୋଭିଡ଼୍ କଟକଣା ସହ ପରୀକ୍ଷାର୍ଥୀଙ୍କ লাগি মৌলিক সুবিধা ও বিদ্যুৎ ব্যবস্থাকে সর্বাধিক গুরুত্ব দিয়ে যাই গত কিছু বর্ষ হব বিদ্যুৎ সংযোগ নথিবা ও বারম্বার বিদ্যুৎ পাই, পরীক্ষা সহ খাতা দেখার সমস্যা সৃষ্টি হয়ে অভিযোগ হয়েছিল তেমন এথর প্রথম পর্যায়ে পর্ধান রিপোর্টে যে কলেজে বিদ্যুৎ ব্যবস্থা রহিছি। এবং কেউটি সমস্যা রহিছি। তাহার তালিকা প্রস্তুত করা যাব সেই তালিকা একা প্রস্তুত করি জানুয়ারি শেষ সুদ্ধা রিপোর্ট দাখল করা যাব ঠিক আছে তা মাধ্যমে যে বিদ্যুৎ ব্যবস্থার সমস্যা অনীয় জল সমস্যা অই সব সমাধান করা যাব ঠিক আছে আও কণ কৰা গণশিক্ষা বিভাগ পক্ষা যোজনাৰে মিলি থকা অনুদান টংকা ব্যয় কৰা এনেই প্ৰাথমিক স্তৰৰে কেতিয়া খৰচ হ'ব তাহানুৱাৰী অনুান ৰপৰ্ট মিলা বজেট প্ৰস্তুত হৈ ফেব্ৰুৱাৰী দ্বিতীয় সপ্তাহ সপ্তাহৰে এই বিদ্যুৎ ব্যৱস্থা কৰা দেখ এই সফা চফা লেখা হৈছি কি ফেব্ৰুৱাৰী দ্বিতীয় সপ্তাহেৰে এই বিদ্যুৎ ব্যৱস্থা কৰাজাম হবাৰ গোটেই সম্ভাৱনা থায় ତାହେଲେ ମାର୍ଚ୍ଚରେ ଆମେ କହିପାରିବା ଗୋଟେ ଆଶ୍ୱସ୍ତିକର ତୁମ ପାଇଁ ଅଛି ଖବର ଅଛି କି ମାର୍ଚ୍ଚରେ ପ୍ରଥମ ସପ୍ତାହରେ ତୁମ ପରୀକ୍ଷା ହେବ ନାହିଁ ମାର୍ଚ୍ଚ ଶେଷ ସପ୍ତାହ ନଚେତ୍ ଏପ୍ରିଲ ପ୍ରଥମ ସପ୍ତାହରେ ଆମେ ଆଶଙ୍କା କରିପାରୁ ଆମେ ଆଶା କରିପାରିବା ଯେ ତୁମର ପ୍ଲସ୍ ଟୁ ବୋର୍ଡ଼ ଏକ୍ଜାମ ହୋଇଯିବ ସେହି ପରୀକ୍ଷାରେ ସର୍ବାଧିକ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବାକୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଛନ୍ତି ঠিক আছে স্বচ্ছতা অর্থাৎ তোমার সি সিটি ভি ক্যামে ও তোমার কোভিড কটকনা তোম স্কুল তোমার কলেজ ফাটক গেট করিডর এইসব গুড়া ঠিক আছে যা মাধ্যমে কি তোমার পরীক্ষা ভালোভাবে স্বচ্ছতা পূর্ণ হয়ে পাব তুমি পিলা মানে এ পর্যন্ত পরীক্ষা হব না বল আশঙ্কা করলে সে মো গোটে সজেসন অনেক পৰীক্ষা হ'ব নহব এই আশংকাৰ ন নৰহি নিশ্চিত ভাৱে ৱৰ্ষ্ট প্ৰিপেয়াৰ হু তুমি ভালপাই নাই তুমি ৱৰ্ষ্ট প্ৰিপেয়াৰ হু তুমি হণ্ড্ৰেড পৰচেণ্ট কভৰ কৰিব ভালে পাঠ পঢ় আগকঢ় কো হ'ব কালি হেলেম তুমি ৰেডি থওঁ পৰীক্ষা দাবী এয়াহি মোৰ আশা সমস্তে যোড়ি হু চেনেল সৈতে প্লছ টু এজুকেশ এসপায়াৰেণ্টিহু আমে বিগত দশ বৰ্ষৰ কোৱশ্চন আনচাৰ ଡିସକସନ୍ କରୁଛେ ତା ସାଙ୍ଗକୁ ହ୍ୟାଣ୍ଡରୋଟ୍ ହ୍ୟାଣ୍ଡରାଇଟେନ୍ ନୋଟ୍ସ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି ଯେତେ ସମ୍ଭବ ହୋଇପାରୁଛି ଠିକ୍ ଅଛି ଆଗାମୀ ଦିନ ଗୁଡ଼ିକରେ ଆମେ ହିଷ୍ଟ୍ରି ଓ ପଲିଟିକାଲ ସାଇନ୍ସର ବିଷୟ ଗୁଡ଼ାକୁ ବି ନେଇ ଆସିବା ଠିକ୍ ଅଛି ଆଉ ତୁମ ସଜେସନ୍ ପାଇଁ ମୁଁ ରହିଲି ଅପେକ୍ଷାରେ ରହିଲି ଯଦି କିଛି ତୁମର ଭିଡ଼ିଓରେ ବୁଝାପଡ଼ୁନି କିଛି ସଜେସନ୍ ଦେବା ପାଇଁ ଚାହୁଁଛ ତାହେଲେ କମେଣ୍ଟ ସେକ୍ସନ୍ରେ ନିଶ୍ଚିତ ଭାବରେ ଲେଖିକି ଜଣେଇବ धन्यवाद जय माता दी